ଗାଁ ହେଉ କି ସହର, ଏମିତି ଲୋକ ସବୁଠି ମିଳନ୍ତି। ନମସ୍କାର ସାଙ୍ଗମାନେ, ଆପଣଙ୍କ ଗାଁରେ ମଧ୍ୟ କ'ଣ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ସକାଳ ଆରମ୍ଭ ହୁଏ ଅନ୍ୟର କଥାରୁ ଆଉ ସନ୍ଧ୍ୟାରେ ସରେ ଅନ୍ୟର ନିନ୍ଦାରେ? କାହାର ପୁଅ କେତେ ନମ୍ବର ରଖିଲା, କାହାର ଝିଅ କେଉଁଠି ଗଲା, କିଏ କ'ଣ ପିନ୍ଧିଲା, କିଏ କ'ଣ ଖାଇଲା, ସବୁ କଥାରେ ସେମାନଙ୍କର ମତ ଥାଏ, କିନ୍ତୁ ନିଜ ଘରର ଭୁଲ କେବେ ଦେଖନ୍ତି ନାହିଁ। ମନେ ରଖନ୍ତୁ, ଯେଉଁ ଲୋକ ନିଜ ଜୀବନକୁ ଭଲ କରିବାରେ ବ୍ୟସ୍ତ ଥାଏ, ସେ କେବେ ଅନ୍ୟର ଜୀବନକୁ ନେଇ ଚର୍ଚ୍ଚା କରିବାକୁ ସମୟ ପାଏ ନାହିଁ। ଯିଏ ସବୁବେଳେ ପରଚର୍ଚ୍ଚା କରେ, ସେ ନିଜ ସମୟକୁ ହିଁ ନଷ୍ଟ କରୁଛି। ଏମିତି ଲୋକଙ୍କ କଥା ଶୁଣି ଯଦି ଆପଣ ଭାଙ୍ଗି ପଡ଼ିବେ, ତେବେ କ୍ଷତି ଆପଣଙ୍କର। ସେଥିପାଇଁ ସେମାନଙ୍କ କଥାକୁ ପବନ ପରି ଉଡ଼ିଯିବାକୁ ଦିଅନ୍ତୁ। ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ପରିଶ୍ରମ ଓ ଆପଣଙ୍କ ସଫଳତା ହିଁ ହେଉ ଆପଣଙ୍କର ଉତ୍ତର। ଜୀବନରେ ଆପଣ ବହୁତ ଲୋକଙ୍କୁ ଭେଟିବେ। କେହି ଆପଣଙ୍କୁ ଭଲ ପାଇବେ, ସାହସ ଦେବେ, ଆଉ କେହି ବିନା କାରଣରେ ଆପଣଙ୍କୁ ଟାଣି ତଳକୁ ନେବାକୁ ଚେଷ୍ଟା କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ମୂଲ୍ୟ କେବେ ବି ଅନ୍ୟର କଥାରେ ନିର୍ଣ୍ଣୟ ହୁଏ ନାହିଁ। ଆପଣଙ୍କର କର୍ମ ହିଁ ଆପଣଙ୍କ ପରିଚୟ। ସେଥିପାଇଁ ଚୁଗୁଲିଆ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ସକାରାତ୍ମକ ଲୋକଙ୍କ ସହ ସମୟ ବିତାନ୍ତୁ ଓ ନିଜ ସ୍ୱପ୍ନ ପୂରଣ କରିବାରେ ଲାଗି ପଡ଼ନ୍ତୁ। ଏବେ କମେଣ୍ଟରେ ଆପଣ ନିଶ୍ଚୟ ଲେଖନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ କିଏ ଏମିତି ଲୋକ ଅଛନ୍ତି କି? ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ପ୍ରେରଣାଦାୟକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।